ହ୍ୟାଲୋ ଡିଅର୍ କ୍ୟାଣ୍ଡିଡେଟ୍, ତ ଦେଖନ୍ତୁ, ଭ୍ୟାକେନ୍ସି ଆସିଛି ସିକ୍ୟୁରିଟି ଗାର୍ଡ଼ ତରଫରୁ, ଯାହାର ଲୋକେସନ୍ ରହିବ ଅଲ୍ ଓଭର୍ ଓଡ଼ିଶା। ତ ପ୍ରତ୍ୟେକ ଜିଲ୍ଲାର ପିଲାମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ବଥ୍ ମେଲ୍ ଏବଂ ଫିମେଲ୍ ଏଇ ଜବ୍ଟିକୁ ଆବେଦନ କରିପାରିବେ ଏବଂ ନିଜ ଡିଷ୍ଟ୍ରିକ୍ଟ ମଧ୍ୟରେ ହିଁ ପୋଷ୍ଟିଂ ମଧ୍ୟ ପାଇପାରିବେ। ତ ଏବେ ଚାଲନ୍ତୁ ଆଲୋଚନା କରିବା, ଏଇ ସିକ୍ୟୁରିଟି ଗାର୍ଡ଼ ଜବ୍ଟିକୁ କରିବାକୁ ହେଲେ ମିନିମମ୍ କ୍ୱାଲିଫିକେସନ୍ କ'ଣ ରହୁଛି, କେଉଁ କେଉଁ ପ୍ଲେସ୍ରେ ପୋଷ୍ଟିଂ ରହିବ, ହାଇଟ୍ କେତେ ରହିଥିବା ଆବଶ୍ୟକ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଆବଶ୍ୟକ। ତ ସେ ବିଷୟରେ ଚାଲନ୍ତୁ ଆମେ ଡିଟେଲ୍ସରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଫୁଲ୍ ଡିଟେଲ୍ସରେ ଦେଖନ୍ତୁ ଏବଂ କିଭଳି ଭାବରେ ଆପଣ ଆବେଦନ ମଧ୍ୟ କରିବେ, ତ ଏଇସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ପ୍ରଥମ କରି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ଭିଜିଟ୍ କରୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଓଡ଼ିଶାରେ ଆସୁଥିବା ସମସ୍ତ ପ୍ରକାର ଜବ୍ ଭ୍ୟାକେନ୍ସି ଜାଣିପାରିବେ ଏବଂ 100% ନିଯୁକ୍ତି ମଧ୍ୟ ପାଇପାରିବେ। ତ ସେଥିପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଚାଲନ୍ତୁ ଜାଣିବା, ଏଇ ଜବ୍ଟିକୁ କରିବାକୁ ହେଲେ ତ ତା'ର ପୋଷ୍ଟିଂ ଲୋକେସନ୍ କେଉଁଠି ରହୁଛି। ତ ପୋଷ୍ଟିଂ ଲୋକେସନ୍ ତାଙ୍କର ରହୁଛି bank, medical, ATM, apartment, shopping mall, jewellery shop, ଏଇସବୁ ପ୍ଲାଣ୍ଟସ୍, ଏଇସବୁ ଜାଗା ଗୁଡ଼ିକରେ ତାଙ୍କର ପୋଷ୍ଟିଂ ରହୁଛି। ତ ଏଇ ଜବ୍ଟିକୁ କରିବାକୁ ହେଲେ ମିନିମମ୍ କ୍ୱାଲିଫିକେସନ୍ ରହୁଛି 10ମ ପାସ୍ ବା 10ମ ଫେଲ୍ ହେଲେ ବି ଚଳିବ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ 10ମ ପାସ୍ କରିଥିବେ, ସେମାନେ 10ମ ପାସ୍ ସାର୍ଟିଫିକେଟ୍ ଡିପୋଜିଟ୍ କରିକି ଜଏନିଂ କରିପାରିବେ ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ 10ମ ଫେଲ୍ ହେଇଥିବେ, ତାଙ୍କର କୌଣସି ସାର୍ଟିଫିକେଟ୍ ନ ଦେଇ ଅଲଗା ଅଦର ଯେଉଁ ଡକୁମେଣ୍ଟ ରହୁଛି, ସେଗୁଡ଼ା ସବମିଟ୍ କରି ସେମାନେ ଡ୍ୟୁଟି ଜଏନ୍ କରିପାରିବେ। ତ ଏଇ ଜବ୍ଟିକୁ କରିବାକୁ ହେଲେ ମିନିମମ୍ ହାଇଟ୍ କେତେ ରହିଥିବା ଆବଶ୍ୟକ? ଏଇ ଜବ୍ଟିକୁ କରିବାକୁ ହେଲେ ମିନିମମ୍ ହାଇଟ୍ ବଏଜ୍ମାନଙ୍କ ପାଇଁ 5 ଫୁଟ 2 ଇଞ୍ଚ ଏବଭ୍ ହୋଇଥିବା ବେଳେ ଗାର୍ଲସମାନଙ୍କର ମିନିମମ୍ ହାଇଟ୍ 5 ଫୁଟ ଏବଭ୍ ରହିବା ନିହାତି ଆବଶ୍ୟକ। ସେହିଭଳି ଭାବରେ ଓଜନ ତାଙ୍କର ବଏଜ୍ମାନଙ୍କର ମିନିମମ୍ 50 କେଜି ଏବଭ୍ ରହିଥିଲା ବେଳେ ଗାର୍ଲସମାନଙ୍କର 45 କେଜି ୱେଟ୍ ରହିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଆଲୋଚନା କରିବା, ଏଇ ଜବ୍ଟିକୁ କରିବାକୁ ହେଲେ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକତା ରହୁଛି। ତ ବେସିକାଲି ଯେଉଁ କ୍ୟାଣ୍ଡିଡେଟ୍ 10th class pass କରିଥିବେ, ତାଙ୍କର ଆଧାର card, bank passbook, passport size photo ଏବଂ ତାଙ୍କର ମାର୍କସିଟ୍, ଯେଉଁଟା ସେମାନେ ଦେଇ ପାସ୍ କରିଥିବେ, ସେ 10thର ମାର୍କସିଟ୍। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆଉ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଲାଗୁଛି। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ 10th fail ହେଇଥିବେ, ତାଙ୍କର କେବଳ ଆଧାର card, bank passbook, passport size photo, ଏତିକ ଡକୁମେଣ୍ଟର ଆବଶ୍ୟକତା ରହିଛି। ତ ଏବେ ଚାଲନ୍ତୁ ଆଲୋଚନା କରିବା ଦରମା। ତ ତାଙ୍କର ଦରମା ବେସିକାଲି ରହିବ ସାଇଜ୍ ଏବଂ ହାଇଟ୍, ୱେଟ୍, କ୍ୱାଲିଫିକେସନ୍କୁ ଦେଖି ତାଙ୍କର ଦରମା ରହିବ। ବେସିକାଲି ତାଙ୍କର ଷ୍ଟାର୍ଟିଂ ସାଲେରୀ ରହୁଛି 16,000ରୁ 24,000 ଭିତରେ ରହୁଛି। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଇ ଜବ୍ଟିକୁ କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ସେମାନେ କିଭଳି ଭାବରେ ଆବେଦନ କରିପାରିବେ? ତ ସେମାନେ ସ୍କ୍ରିନ୍ରେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିକି, ଅଫିସକୁ ଭିଜିଟ୍ କରିକି ଡାଇରେକ୍ଟ ନିଯୁକ୍ତି ମଧ୍ୟ ପାଇପାରିବେ। ଧନ୍ୟବାଦ। ତ ଏଇଭଳି ଭାବରେ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ଲାଇକ୍, ସେୟାର୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।